ସାଙ୍ଗମାନେ, ଯେଉଁ ଲୋକମାନେ କହନ୍ତି, "ମୁଁ ଠିକ୍ ଅଛି, କିଛି ହେଇନି ମୋର", ଏକା ଥିଲାବେଳେ ସେହି ଲୋକମାନେ ହିଁ ବହୁତ କାନ୍ଦନ୍ତି। ସେହି ଲୋକମାନଙ୍କୁ କେବେ କଷ୍ଟ ଦେବନି, ଯିଏ ତୁମକୁ ହୃଦୟରୁ ଚାହାନ୍ତି। ନହେଲେ ଦିନେ ଏମିତି ଆସିବ, ହୃଦୟ ତ ତୁମ ପାଖରେ ଥିବ, ହୃଦୟରୁ ଚାହୁଁଥିବା ଲୋକ ନଥିବେ। ବହୁତ ସ୍ୱାର୍ଥପର ହୁଅନ୍ତି ସେହି ଲୋକମାନେ, ଯାହା ପାଇଁ ଆମେ ବହୁତ ଭଲ ପାଇବା ଦ୍ୱାରା ବିନା କାରଣରେ କିଛି ନ ବୁଝିକି ସବୁ କିଛି ତାଙ୍କୁ ତ୍ୟାଗ କରିଦେଉ। କାହାର ମେସେଜ୍ ନ ଆସିବା ବି ଗୋଟେ ମେସେଜ୍। ଆଉ ସେ ମେସେଜଟା ହେଉଛି, ତାଙ୍କ ହୃଦୟରେ ତୁମ ପାଇଁ କୌଣସି ଜାଗା ନାହିଁ। ସମସ୍ତଙ୍କୁ ସବୁ କଥାର ଜବାବ ଦେବା ଜରୁରୀ ନୁହେଁ। ଅନେକ ସ୍ଥାନରେ ହୃଦୟକୁ ବଡ଼ କରିବା ପାଇଁ, ଦେଖାଶୁଣା କରିବା ପାଇଁ ପଡ଼ିଥାଏ। ସମସ୍ତେ ତୁମକୁ ବୁଝିପାରିବେନି ଆଉ ତୁମେ ବି ସମସ୍ତଙ୍କୁ ବୁଝେଇ ପାରିବନି। ବେଳେବେଳେ ତୁମେ କିଛି ନ କରିକି ବି ଦୁନିଆରେ ଦୋଷୀ ଲାଗ, ଖରାପ ହେଇଯାଅ। କ'ଣ ପାଇଁ ନା ତୁମେ ତାହା କରନି ଯାହା ଲୋକମାନେ ଚାହାନ୍ତି। ଏହି କଷ୍ଟକୁ କେହି ତ ଦୂରେଇ ଦିଅ। କାହାକୁ ଭୁଲି କେମିତି ଯାଆନ୍ତି, କେହି ତ କହିଦିଅ। ଦୁନିଆରେ ସବୁ କିଛି ଠିକ୍ ହେଇଯିବ, ଯେବେ ଲୋକମାନେ ୟା ତା ବିଷୟରେ ନୁହଁ, ନିଜ ନିଜ ବିଷୟରେ କହିବା ଶିଖିଯିବେ। ଆଜିକାଲି ଦୁନିଆ ଏମିତି ହେଇଯାଇଛି, ଯେଉଁଠି କାହାର ଜୀବନରେ ନୂଆ ଲୋକ ଆସିଲେ ପୁରୁଣା ଲୋକମାନଙ୍କର ଇମ୍ପୋର୍ଟାଣ୍ଟକୁ ଭୁଲି ଯାଆନ୍ତି। ଲୁହ ମଣିଷ ବା ପଶୁର ହଉ, ଏହା ବାହାରକୁ ସେତେବେଳେ ଆସେ, ଯେତେବେଳେ ହୃଦୟକୁ ବହୁତ କଷ୍ଟ ଲାଗେ। ଯେଉଁ ଲୋକମାନଙ୍କୁ ସମ୍ପର୍କର ଚିନ୍ତା ହୁଏ ନା, ସେମାନେ ମନେଇଲେ ମାନିଯାଆନ୍ତି। ଆଉ ଯେଉଁ ଲୋକମାନଙ୍କୁ ସମ୍ପର୍କର ମୂଲ୍ୟ ହିଁ ଜଣା ନଥାଏ, ସେମାନେ ଛୋଟ ଛୋଟ କଥାରେ ମଧ୍ୟ ସମ୍ପର୍କ ଭାଙ୍ଗି ଦିଅନ୍ତି। କଥା କମ୍ କୁହ ଆଉ କାମ ବେଶୀ କର। କ'ଣ ପାଇଁ ନା ଆଜିକାଲି ଲୋକମାନଙ୍କୁ ଶୁଣା କମ୍ ଯାଏ ଆଉ ବହୁତ ଦେଖାଯାଏ। ବିଶ୍ୱାସ ଆଉ ଭଲ ପାଇବା ଦୁଇଟି ଏମିତି ଜିନିଷ, ଯେଉଁଟା ହେଇଗଲେ ଭାଙ୍ଗେନି, ଯଦି ଭାଙ୍ଗିଯାଏ ତ ହୁଏନି। କ'ଣ ପାଇଁ ନା ଏ ଦୁଇଟିକୁ ଜବରଦସ୍ତ କରାଯାଇ ପାରିବନି। ଗର୍ବ ବହୁତ ଭୋକିଲା ଅଟେ ଏବଂ ଏହାର ଖାଦ୍ୟ ହେଉଛି ଆମର ସମ୍ପର୍କ। ଭଲ ଲୋକମାନଙ୍କର ଗୋଟିଏ ଭଲ ଗୁଣ ଥାଏ କି ସେମାନେ ଖରାପ ସମୟରେ ମଧ୍ୟ ଭଲ ହିଁ ହୋଇଥାନ୍ତି। ନହେଲେ ଖରାପ ଲୋକମାନଙ୍କର ଭଲ ତ ତୁମର ଖରାପ ସମୟ ଆସିଲେ ସେମାନେ ଦୂରେଇ ଯାଆନ୍ତି। ଯେଉଁ ଲୋକ ନିଜର ହୃଦୟର ଯନ୍ତ୍ରଣା ଆଉ ଭାବନା ସହିତ ଲଢ଼ିବା ଶିଖିଯିବ, ବୁଝିଯିବ ଯେ ସେ ଜୀବନରେ ବଞ୍ଚିବା ଶିଖିଗଲା। ପ୍ରଥମ ଭଲ ପାଇବା ହୁଏତ ଏଇଥିପାଇଁ ସଫଳ ହୁଏନି କି ତୁମକୁ ଦ୍ୱିତୀୟ ଭଲ ପାଇବାର ମୂଲ୍ୟ ଜଣାପଡ଼ୁ। ଦୁନିଆର ଲୋକ ଗୋଟିଏ ଭୁଲ ପାଇଁ ବି ଆମକୁ ପର କରିଦିଅନ୍ତି, କିନ୍ତୁ ମା ବାପା ଆମର ହଜାରେ ଭୁଲକୁ ମଧ୍ୟ କ୍ଷମା କରି ଆମକୁ ନିଜର କରିନିଅନ୍ତି। କାହାକୁ ନିଜର ସବୁକିଛି ଭାବି ନିଅନି। କ'ଣ ପାଇଁ ନା ଯଦି ସେ ଚାଲିଯିବ, ତୁମ ପାଖରେ କିଛି ରହିବନି। ଚିନ୍ତା କର ସେଇମାନଙ୍କୁ, ଯିଏ ତୁମକୁ ବିନା କାରଣରେ ଚାହାନ୍ତି। କ'ଣ ପାଇଁ ନା ଦୁନିଆରେ ଯତ୍ନ କଲାବାଲା କମ୍ ମିଳିବେ, ଯନ୍ତ୍ରଣା ଦେଲାବାଲା ବେଶୀ ମିଳିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଦବାଇ ଦିଅନ୍ତୁ।